ମିଶ୍ରଣ ପର୍ବ। ଟାଙ୍ଗୀ ଚୌଦ୍ୱାର ବ୍ଲକ ନାପଙ୍ଗ ପଞ୍ଚାୟତର ଇଟୁଆ ଗ୍ରାମ ଖେଳ ପଡ଼ିଆରେ ବିଜୁ ଜନତା ଦଳର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଯୁବନେତା କୃଷ୍ଣଚନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଅତିଥି ଭାବେ ଯୋଗଦେଇ ବିଜେଡି ସଭାପତି ତଥା ରାଜ୍ୟ ମୁଖ୍ୟମନ୍ତ୍ରୀ ରମେଶ ପଟ୍ଟନାୟକଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ ଓଡ଼ିଶାକୁ ଭାରତର ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସକୁ ସଫଳ କରିବା ଦିଗରେ ସମସ୍ତେ ଉଦ୍ୟମ ଜାରି ରଖିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଉତ୍ସାହୀ ଯୁବକ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ବିଧାୟକ ଶ୍ରୀ ବେହେରା ପୁଷ୍ପଗୁଚ୍ଛ ଦେଇ ନୂତନ ସଭ୍ୟମାନଙ୍କୁ ସ୍ୱାଗତ କରିଥିଲେ। ସ୍ଥାନୀୟ ସରପଞ୍ଚଙ୍କ ସମେତ ପଞ୍ଚାୟତର ବହୁ ଦଳୀୟ ନେତା ଓ କର୍ମୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଇଥିବାରୁ ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଏହାଦ୍ୱାରା ନବଙ୍କ ପଞ୍ଚାୟତ ବିଜୁ ଜନତା ଆହୁରି ସୁଦୃଢ଼ ହେବ ଏବଂ ଆମର ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଯୁବକମାନଙ୍କ ଜରିଆରେ ଲୋକମାନେ ପହଞ୍ଚିବ, ପ୍ରତି ପରିବାରରେ ପହଞ୍ଚିବ, ଯୋଜନା ସଫଳ ହେବ ଏବଂ ଆମେ କିପରି ଭାବରେ ଅଧିକରୁ ଅଧିକ ଲୋକଙ୍କୁ ସେବା ଯୋଗାଇ ଦେବା ଏହା ଆମର ପ୍ରାଥମିକତା ରହିବ। ପାଖାପାଖି 50ରୁ ଉର୍ଦ୍ଧ୍ୱ ଯୁବକମାନେ 75 ଜଣ ଯୁବକମାନେ ଆଜି ଯୋଗ ଦେଇଛନ୍ତି। ନିଶ୍ଚିନ୍ତ ଭାବରେ ଆମେ ତାକୁ ସ୍ୱାଗତ କରୁଛୁ। ଆଗାମୀ ଦିନରେ ବିଜୁ ଜନତା ଆଉ ସୁଦୃଢ଼ ହେବ। ଆଜ୍ଞା, ବହୁତ ଖୁସି ମୁଁ ଏଥିପାଇଁ ଏବଂ ବହୁତ ବହୁତ ଧନ୍ୟବାଦ ଆମର ସାଇଙ୍କର ଯେଉଁ 2ଟି ୱାର୍ଡ଼ର ପିଲା ଆମ ସହିତ ଯୋଗ ଦେଲେ, ସମ୍ପୂର୍ଣ୍ଣ ପିଲା 90% ପିଲା ଏଠାରେ ଯୋଗ ଦେଲେ 2ଟା ୱାର୍ଡ଼ର। ସେଥିପାଇଁ ସବୁ ପିଲାଙ୍କୁ ଏବଂ ଗ୍ରାମବାସୀଙ୍କୁ, ମୁରବୀମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଚୌଦ୍ୱାରରୁ ଜୟପ୍ରଦୀପ ଦାସଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।